ସମସ୍ତଙ୍କୁ ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜିପିଏଲ୍ଏଫ୍ର କଟ୍ ଅଫ୍ ଉପରେ ବୁଝେଇବି। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ତ ପାର୍ଟ 3 ଭିଡ଼ିଓରେ ଆପଣଙ୍କର କଟ୍ ଅଫ୍ର ଇକ୍ୱିଟି ଉପରେ ମୁଁ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ କଟ୍ ଅଫ୍ ଭିଡ଼ିଓ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଷୟ ବୁଝେଇବା ସହଜ ନୁହଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଗୋଟିଏ ଗୋଟିଏ ଅପସନ୍ ଉପରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣୁଛି। ତେଣୁ ଆଜିର ଭିଡ଼ିଓ ରହିବ ଇକ୍ୱିଟି ଉପରେ ବା ମହାସଂଘର ପୁଞ୍ଜି ଉପରେ। ସରକାରଙ୍କର ଯାହା ଫଣ୍ଡ ଆସୁଛି, କେଉଁ କେଉଁ ମାଧ୍ୟମରେ ଫଣ୍ଡ ଆସୁଛି, କେଉଁଠି କ'ଣ ପଡ଼ିବ, ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ। ଅଧିକ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ନିହାତି ଗୋଟେ ସେୟାର କରିବେ। ଆପଣମାନଙ୍କ ସେୟାର କରିବା ଦ୍ୱାରା ଅନ୍ୟମାନେ କିଛି ନା କିଛି ଜାଣିପାରିବେ, ଦେଖିପାରିବେ। ସମସ୍ତେ ୟୁଟ୍ୟୁବରେ ସର୍ଚ୍ଚ କରି ସବୁ ଭିଡ଼ିଓ ଦେଖିପାରୁନାହାନ୍ତି। ତେଣୁ ଆପଣଙ୍କର ଯେଉଁ ଯେଉଁ ଗ୍ରୁପରେ ଅଛି, ଅନ୍ୟମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ଦେଖିକି ଜାଣିପାରିବେ। ତ ଆଜିର ଭିଡ଼ିଓ ଆଉ ଲେଟ୍ କରିବା ନାହିଁ। ତ ମୁଁ ଆରମ୍ଭରୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି, ଜମା ବି ସ୍କିପ୍ କରିବେ ନାହିଁ। ଯେତେବେଳେ ମୋ ଭିଡ଼ିଓ ଦେଖୁଛ, ଯଦି ଆପଣଙ୍କୁ ନିହାତି ଆଗାମୀ ଦିନମାନଙ୍କରେ କିଛି ନା କିଛି କାମରେ ଆସିବ ବୋଲି ଭାବୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ଯିବ। ମାନେ ୟୁଟ୍ୟୁବକୁ ଯାଇକରି ଆପଣ ଭିଡ଼ିଓ ସର୍ଚ୍ଚ କରିବାକୁ ପଡ଼ିବନି, ସିଧାସଳଖ ନୋଟିଫିକେସନ୍ ଯିବ, ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୁଗଲରେ କ୍ଲିକ୍ କଲି। ଗୁଗଲରେ କ୍ଲିକ୍ କଲା ପରେ ସର୍ଚ୍ଚରେ କ୍ଲିକ୍ କଲି ଏବଂ ଲେଖିଲି, ଲୋକସ୍ ବୋଲିକି ଲେଖିଲି। ଏଠି ଲେଖିବେ ସେଠି LOKOS ଲେଖିବେ। ଲେଖି ସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରିବେ, ଏମିତି ଅପସନ୍ ଆସିବ। ଫାଷ୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆଉ ଗୋଟେ ପେଜ୍ ଓପନ୍ ହେବ। ଦେଖନ୍ତୁ, ଏମିତି ପେଜ୍ ଆସିଲା। ତ ମୁଁ ଟିକେ ଝୁମ୍ କରିବି। ରାଇଟ୍ ସାଇଡ଼୍ର ଥ୍ରୀ ଲାଇନ୍ ଅଛି, ଆମେ ସେ ଲାଇନ୍ରେ କ୍ଲିକ୍ କରିବା ଏବଂ ତା ତଳକୁ ଅଛି ଲଗ୍ଇନ୍ ଅଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିବ। ଗୋଟିଏ ହେଉଛି ଲାଇଭ୍ ଏବଂ ଗୋଟିଏ ହେଉଛି ଡେମୋ। ଆପଣମାନେ ଲାଇଭ୍ରେ କ୍ଲିକ୍ କରିବେ। ଲାଇଭ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆସିବ, ଯେଉଁ ପେଜ୍ରେ ଆପଣଙ୍କର ସାଇନ୍ ଟୁ your account ଲେଖା ହେଇଥିବ, ଯେଉଁଟା ୟୁଜର୍ ନେମ୍। ଆପଣଙ୍କର ୟୁଜର୍ ନେମ୍ ଏଠି ଦେବେ। ୟୁଜର୍ ନେମ୍ ଦେଇସାରିଲା ପରେ ପୁଣି ସାଇନ୍ ଇନ୍ରେ କ୍ଲିକ୍ କରିବେ। ଆଉ ଥରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଇସାରିଲା ପରେ ପୁଣି ଥରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ମୋର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇଦେଉଛି। ମୁଁ ମୋର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇଦେଇଛି। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିବି। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ ଆପଣଙ୍କର ରୋଲ୍ ରିକ୍ୱେଷ୍ଟ ଆଉ ଲଗ୍ ଆଉଟ୍ ରହିବ। ତା ଉପରକୁ ଅଛି CLF book keeper. ତ ଆମେ କ'ଣ କରିବା? CLF book କିପରରେ କ୍ଲିକ୍ କରିବା। CLFରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ରେ ଆପଣଙ୍କର CLF name, CLF formation date, last meeting date ରହିବ, ଟ୍ରାଞ୍ଜାକ୍ସନ୍ ଅଛି ଆଉ ଲୋନ୍ ଆଣ୍ଡ ଫଣ୍ଡ ଷ୍ଟାଟସ୍ ଅଛି। ତ କ'ଣ କରିବା? ଯେହେତୁ ଆମେ ପାର୍ଟ 1 ଭିଡ଼ିଓ ଦେଖିଛେ, ଆପଣଙ୍କର କରେଣ୍ଟ ଆସେଟ୍ ଉପରେ ଅଛି ଭିଡ଼ିଓଟି, ଆପଣ ଦେଖିଛନ୍ତି ଏବଂ ଆକ୍ଟିଭ୍ ଲୋନ୍ ଗୁଡ଼ାକ ଏଣ୍ଟ୍ରି କରିଛନ୍ତି ଏବଂ ପାର୍ଟ 2 ଭିଡ଼ିଓରେ ଅଛି ଆପଣଙ୍କର ଫିକ୍ସ ଆସେଟ୍। ତ ଯେଉଁମାନେ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦେଖିନ, ଦେଖିଦିଅ। ନ ଦେଖିଲେ ଆପଣମାନେ ସବୁ ବୁଝିପାରିବେ ନାହିଁ। ମୋର ପାର୍ଟ 1 ଭିଡ଼ିଓରେ କରେଣ୍ଟ ଆସେଟ୍ ଉପରେ ବୁଝେଇଛି ଏବଂ ସେକେଣ୍ଡ ଭିଡ଼ିଓରେ ଆପଣଙ୍କର ଫିକ୍ସ ଆସେଟ୍ ଉପରେ କହିଦେଇଛି। ଅଲରେଡ଼ି ଦୁଇଟା ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି। ଯେଉଁମାନେ ଦେଖିନ, ଦେଖିଦିଅନ୍ତୁ। ତ କ'ଣ କରିବା? ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଯେତେବେଳେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଯଦି ଆପଣ ନୂଆ କରି ଓପନ୍ କରୁଛନ୍ତି, ଆପଣଙ୍କୁ ଗୋଟିଏ ଅପସନ୍ ଆସିବ, ଜେନେରେଟ୍ ମିଟିଂ ଆସିବ। ଯଦି ଥରେ ଲଗ୍ଇନ୍ କରିଛନ୍ତି, ତାହେଲେ ତିନୋଟି ଅପସନ୍ ଆସିବ: view last meeting, list of meeting। ଆମେ ଭ୍ୟୁ ଲାଷ୍ଟ ମିଟିଂରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କଟଅଫ୍ର ସବୁ ପେଜ୍, ଯାହା ଯାହା ଅପସନ୍ ଅଛି ସବୁ। ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖନ୍ତୁ, ଏଠି ଅନମ୍ୟାଚେସ୍ ଆମାଉଣ୍ଟ କିଛି ଶୋ କରିବ, ଯେଉଁଟା ଆଗରୁ ଅନଲାଇନ୍ରେ ଏଣ୍ଟ୍ରି କରାଯାଇଛି, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଆସିଛି ବୋଲିକିରି। ସେଇଟା ଆପଣଙ୍କର ଇକ୍ୱିଟିରେ ଆସିବ। ଇକ୍ୱିଟିରେ ରହିବ ଆପଣଙ୍କର CIF ପଇସା ଆଉ ଲିଆବିଲିଟିରେ ରହିବ ଆପଣଙ୍କର IB fund, PG ପଇସା ସବୁ ରହିବ। ତ କ'ଣ କରିବେ? ଏଇ ପଇସାକୁ ପ୍ରଥମେ ଆପଣ ନୋଟ୍ କରି ରଖିବେ, ତାପରେ ଏଣ୍ଟ୍ରି କରିବେ। ଯଦି କୌଣସି ଜାଗାରେ ଭୁଲ ହେଲା, ତାହେଲେ ଆପଣ ଜାଣିପାରିବେ କେତେ ଟଙ୍କା ପୁରୁଣା ପଇସା ଥିଲା, କେଉଁଟା ଆପଣ ଏଣ୍ଟ୍ରି କରିଛନ୍ତି। ତ ବର୍ତ୍ତମାନ ଏଠି ଆମର ସାତଟି ଅପସନ୍ ଅଛି: current asset, fix asset, equity, liability, income, expenditure, ଆଉ ଗୋଟେ ହେଉଛି ଲେଣ୍ଡିଂ କ୍ଲୋଜ୍ ଲୋନ୍। ତ ବର୍ତ୍ତମାନ ମୁଁ ପୂର୍ବ ଭିଡ଼ିଓରେ କରେଣ୍ଟ ଆସେଟ୍ ଉପରେ ଏବଂ ଫିକ୍ସ ଆସେଟ୍ ଉପରେ ଅଲରେଡ଼ି ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି। ତ ଯେଉଁମାନେ ଦେଖିନ, ଦେଖିଦିଅନ୍ତୁ। ଆଜିର ଭିଡ଼ିଓ ହେଉଛି ଇକ୍ୱିଟି। ଇକ୍ୱିଟି ହେଉଛି ପୁଞ୍ଜି। ତ ମହାସଂଘର ପୁଞ୍ଜି, ଯେତେବେଳେ ସରକାର କିଛି ପଇସା ପଠାନ୍ତି, ଇକ୍ୱିଟି ମାଧ୍ୟମରେ ପଠାନ୍ତି। ଚାଲନ୍ତୁ ଦେଖିବା, ଆମେ କ୍ଲିକ୍ କରିବା, କ'ଣ କ'ଣ ଅପସନ୍ ଅଛି। ଇକ୍ୱିଟିରେ କ୍ଲିକ୍ କରିବା। ଇକ୍ୱିଟିରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି। ଆମେ ଗୋଟେ ଗୋଟେ ଦେଖିବା, ସେ ଭିତରୁ କ'ଣ କ'ଣ ଅଛି ନା କ୍ୟାପିଟାଲ କଣ୍ଟ୍ରିବ୍ୟୁସନ୍ ଅଛି, AGEY CIB ଗୋଟେ ଅଛି, ଆଉ କମ୍ୟୁନିଟି ଏଣ୍ଟରପ୍ରାଇଜ୍ ଫଣ୍ଡ CEF ଅଛି, କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ CIF ଅଛି, equipment cost of bank and BC ସଖୀ ଅଛି, ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଫର୍ CMTC ଅଛି, ତାପରେ ଆପଣଙ୍କର MCLF ଅଛି, ଇନ୍ସୁରାନ୍ସ ସପୋର୍ଟ ଫଣ୍ଡ ଅଛି, ଅଦର ଫଣ୍ଡ ଅଛି, PMFME seeds capital ଅଛି, ତା ତଳକୁ ଅଛି ଷ୍ଟାର୍ଟଅପ୍ ଫଣ୍ଡ କ୍ୟାପିଟାଲ ଅଛି, ତାପରେ VRF ଅଛି, ୱାର୍କିଂ କ୍ୟାପିଟାଲ ଫର୍ CHC ଅଛି, ୱାର୍କିଂ କ୍ୟାପିଟାଲ ଫର୍ PE ଅଛି, ୱାର୍କିଂ କ୍ୟାପିଟାଲ ଫର୍ PG ଅଛି। ଏତିକି ଅପସନ୍ ଅଛି। ଏତିକି ଅପସନ୍ ମାନଙ୍କ ଭିତରୁ ଯଦି ଆଗରୁ କିଛି ଅନଲାଇନ୍ରେ ଆପଣଙ୍କର ଏଣ୍ଟ୍ରି ହେଇଯାଇଛି, ସେଇଟା ଦେଖିବେ। ଏଠି ଦେଖିବେ, ଯଦି ଅଲରେଡ଼ି ଯଦି କିଛି ପଇସା ଏଣ୍ଟ୍ରି ହେଇଛି, ତାହେଲେ ଏଠି ଶୋ କରିବ। ଯଦି ଏଣ୍ଟ୍ରି ହେଇନାହିଁ, ଶୋ କରିବ ନାହିଁ। ଆପଣ ଏଣ୍ଟ୍ରି କରିବେ। ଯଦି କିଛି ପଇସା ଏଣ୍ଟ୍ରି ହେଇଯାଇଛି, ତ ସେତିକି ପଇସା ଆପଣ ମାଇନସ୍ କରିକିରି ଆପଣଙ୍କର ଲେଜରରେ ବା କ୍ୟାସବୁକ୍ରେ ଯାହା ପଇସା ଅଛି, ଏଇ ପଇସାକୁ ପୁଣି ଡବଲ୍ ଏଣ୍ଟ୍ରି କରିବେ ନାହିଁ। ଦେଖନ୍ତୁ, ଏଠି ମୁଁ ଦେଖେଇବି ଆପଣଙ୍କୁ। ଆମର କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ବା CIF, ଏଠି ଅଲରେଡ଼ି ଲେଖା ହେଇଛି, 15 ଲକ୍ଷ ଟଙ୍କା ଅଲରେଡ଼ି ଏଣ୍ଟ୍ରି ହେଇଛି ଯେ ଆପଣଙ୍କର ମହାସଂଘରେ ଆଜି ପର୍ଯ୍ୟନ୍ତ ବା କଟଅଫ୍ର ଡେଟ୍ ପର୍ଯ୍ୟନ୍ତ ଯେତିକି ଟଙ୍କା CIF ଆସିଛି। ଆପଣ ପ୍ରଥମେ ଦେଖିବେ କେତେ ଟଙ୍କା ଆସିଛି। ଯଦି 15 ଲକ୍ଷ ଟଙ୍କା ଆସିଛି, ତାହେଲେ ଠିକ୍ ଅଛି, କିଛି ବି ଚେଞ୍ଜ କରିବାର ନାହିଁ, ଆପଣ କିଛି ବି ଏଣ୍ଟ୍ରି କରିବାର ନାହିଁ। ଯଦି 15 ଲକ୍ଷ ବାଦେ ଆଉ ଯଦି ଅଧିକ ପଇସା ଆସିଛି, ତାହେଲେ ଆପଣ କ'ଣ କରିବେ? ଏଇ CIFରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କେତେ ଟଙ୍କା ଅଧିକ ଆସିଛି, ଏଇଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଠି ମୁଁ CIFରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପେଜ୍ ଆସିବ। ତ ଯେଉଁ ପଇସା ଆଗରୁ ଏଣ୍ଟ୍ରି ହେଇଛି, ତଳେ ଶୋ କରୁଥିବ, କେଉଁ ଡେଟ୍ରେ କେତେ ପଇସା ଆସିଛି ଏଇଠି ଶୋ କରିବ। ସେଇ ପଇସାକୁ ଛାଡ଼ି ଯଦି ଅଧିକ ପଇସା ଆପଣଙ୍କର କ୍ୟାସବୁକ୍ରେ କିମ୍ବା ଲେଜରରେ ଅଛି, ତାହେଲେ କ'ଣ କରିବେ? ଏଠି ସିରିଏଲ୍ ନମ୍ବର 1 ରହିଲା, କମ୍ୟୁନିଟି ଇନଭେଷ୍ଟମେଣ୍ଟ ରହିଲା ଫଣ୍ଡ। ଏଟା ଏମାଉଣ୍ଟ କେତେ ଟଙ୍କା ଅଧିକ ଆସିଛି, ଏଠି ଆପଣ ଏଣ୍ଟ୍ରି କରିବେ। ମୁଁ 10 ଲକ୍ଷ ଏକ୍ସଟ୍ରା ଆସିଛି, ଆଉ ଥରେ ଏଠି ଲେଖିଦେଲି। ତାପରେ ଗ୍ରୀନ୍ ଟିକ୍ ଚିହ୍ନରେ ମୁଁ ଟିକ୍ କଲି, ସେଭ୍ରେ କ୍ଲିକ୍ କଲି। ସକ୍ସେସଫୁଲ୍ ହେଇଗଲା, ସକ୍ସେସଫୁଲ୍ ହେଇଗଲା। ତାପରେ ମୁଁ କ'ଣ କରିବି? ଯଦି କିଛି ଭୁଲ ହେଇଗଲା, ତ ଆପଣ ଡବଲ୍ ଏଣ୍ଟ୍ରି କରିଦେଇଛନ୍ତି ଭୁଲ ଭାଲରେ, ତାହେଲେ ଚାହିଁଲେ ଆପଣ ଏଠି ଡିଲେଟ୍ କରିପାରିବେ। ଡିଲେଟ୍ ଅପସନ୍ ଅଛି, କ୍ଲିକ୍ କରିବେ ଏବଂ ୟେସ୍ ଡିଲେଟ୍ରେ କ୍ଲିକ୍ କଲା ପରେ ଡିଲେଟ୍ ହେଇଯିବ। ତ ଏଇଟା ହେଲା CIF। ଯଦି CIF ଯେତିକି ଟଙ୍କା ଆସିଛି, ସେତିକି ଟଙ୍କା ଯଦି ଅଲରେଡ଼ି ଏଣ୍ଟ୍ରି ହେଇଛି, ତ କିଛି କରିବାର ନାହିଁ। ଯଦି ଅଧିକ ଅଛି, ତାହେଲେ ଏଣ୍ଟ୍ରି କରିବେ। ତାପରେ ଆଉ କେଉଁ ପଇସା ଆସିଛି? ଆଉ ଗୋଟେ ପଇସା ଆସିଛି। ଦେଖ, 6,93,000 ଟଙ୍କାଟା ଆସିଛି ନା କେଉଁ ପଇସା ନା ଅଛି ଷ୍ଟାର୍ଟଅପ୍ ଫଣ୍ଡ ଆସିଛି। ଟାଟୋ ଫଣ୍ଡ ଯଦି 6,93,000 ଟଙ୍କା ଆସିଛି, ତା ବାଦ ଯଦି ଆହୁରି ଯଦି ଅଧିକ କିଛି ପଇସା ଆସିଛି, ତାହେଲେ ଏଇଠି ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆଉ ଥରେ ପଇସା ଏଣ୍ଟ୍ରି କରିବେ, ରାଇଟ୍ ଚିହ୍ନରେ କ୍ଲିକ୍ କରିବେ ଏବଂ ସେଭ୍ରେ କ୍ଲିକ୍ କରିବେ। ଏଇଟା ହେଇଗଲା। ଦେଖନ୍ତୁ, ଆଉ କିଛି ପଇସା ଏଠି ନାହିଁ, ଆଉ କିଛି ପଇସା ଏଠି ନାହିଁ। ଦୁଇଟା ଜାଗାରେ ହିଁ ପଇସା ଆସିଛି। ତ ଆମେ କ'ଣ କରିବା ଏବେ? ଏବେ ଗୋଟେ ଗୋଟେ ଦେଖିବା। ଆମ ମହାସଂଘର ଯେତୋଟି ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟକୁ କେଉଁ କେଉଁ ବାବଦକୁ ସରକାରଙ୍କର ଫଣ୍ଡ ଆସିଛି ଦେଖିବା। ଯେଉଁ ଫଣ୍ଡରେ ଆସିଛି, ସେଇଥିରେ ସେଇ ପଇସା ଏଣ୍ଟ୍ରି କରିବା। ଯଦି equipment cost for bank and BC ସଖୀ, ଯେଉଁ ବିସି ପଏଣ୍ଟ ଅଛି, କିଛି କିଛି ଜିପିଏଲ୍ଏଫ୍ରେ ବିସି ପଏଣ୍ଟ ଅଛି, ତ ସେ ବିସି ପଏଣ୍ଟ ପାଇଁ ଯଦି କିଛି ପଇସା ଆସିଛି ସରକାରଙ୍କ ଫଣ୍ଡ, ତାହେଲେ ଏଇଠି ଆପଣ ଏଣ୍ଟ୍ରି କରିବେ। ତ ଏଇଠି କ୍ଲିକ୍ କରିବେ ଏବଂ ପଇସା କେତେ ଟଙ୍କା ଆସିଛି ଏଣ୍ଟ୍ରି କରିବେ ଆଉ ଟିକ୍ ଚିହ୍ନରେ କ୍ଲିକ୍ କରିବେ ଆଉ ସେଭ୍ରେ କ୍ଲିକ୍ କରିବେ। ସେମିତି ଆଉ ଯଦି ଆପଣଙ୍କର ଅଛି, ସିଏମ୍ଟିସି ଯଦି ଅଛି, କରିବେ। ଯେଉଁମାନଙ୍କର ମଡ଼େଲ୍ ସେଲ୍ଫ ଅଛି, ସେମାନଙ୍କର ମଡ଼େଲ୍ ସେଲ୍ଫ ପାଇଁ କେତେ ଟଙ୍କା ଆସିଛି ସରକାରଙ୍କର ଫଣ୍ଡ, ସେଇଟା ଏଣ୍ଟ୍ରି କରିବେ। ଆଉ ଏଠି ଇନ୍ସୁରାନ୍ସ ଯେତେବେଳେ ଅଛି, ଇନ୍ସୁରାନ୍ସ ପ୍ରାୟ ସମସ୍ତଙ୍କର ଆସିଛି। ଇନ୍ସୁରାନ୍ସରେ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଜିପିଏଲ୍ଏଫ୍କୁ ଯେତେ ଟଙ୍କା ଇନ୍ସୁରାନ୍ସ ଫଣ୍ଡ ଆସିଛି, ସେତିକି କ୍ଲିକ୍ କରିବେ। ଆମର ଏଠି 3 ଲକ୍ଷ ଟଙ୍କା ଆସିଛି। ମୁଁ ଏଠି ଏଣ୍ଟ୍ରି କରିଦେଉଛି। ତାପରେ ରାଇଟ୍ ଚିହ୍ନରେ କ୍ଲିକ୍ କଲି, ସେଭ୍ରେ କ୍ଲିକ୍ କଲି। ତାପରେ ଇଣ୍ଟୁ ଚିହ୍ନରେ କାଟିଦେବା। ତା ତଳକୁ କ'ଣ ଅଛି? ଅଦର ଫଣ୍ଡ ଅଛି। ଯଦି ଯେତିକି ଅପସନ୍ ଅଛି, ଏଇ ଅପସନ୍ ବାହାରେ ଯଦି କିଛି ପଇସା ଆସିଛି, ତାହେଲେ ଆପଣମାନେ ଅଦର ଫଣ୍ଡରେ ଏଣ୍ଟ୍ରି କରିପାରିବେ। ତା ତଳେ ଅଛି ପିଏମ୍ଏଫ୍ଏମ୍ଇ ପାଇଁ ଯଦି କିଛି ଫଣ୍ଡ ଆସିଛି, ତାହେଲେ ସେଇ ପଇସା ଏଇଠି ଏଣ୍ଟ୍ରି କରିବେ। ଷ୍ଟାର୍ଟଅପ୍ ଫଣ୍ଡ ପାଇଁ ଯଦି ଆସିଛି ପଇସା, ଏଇଠି ଏଣ୍ଟ୍ରି କରିବେ। କିଛି ପଇସା ଅଲରେଡ଼ି ଲେଖା ହେଇଛି। ତାପରେ ଭିଆର୍ଏଫ୍ ପଇସା ଯଦି ମହାସଂଘକୁ ଆସିଛି, ତାହେଲେ ଆପଣମାନେ ଏଇଠି ଏଣ୍ଟ୍ରି କରିପାରିବେ। Working capital CHC, CHC ମାନେ ଆପଣଙ୍କର ସିଏଫ୍ସି। ସିଏଫ୍ସି ଯଦି ୱାର୍କିଂ କ୍ୟାପିଟାଲ ବାବଦକୁ ଯଦି କିଛି ପଇସା ଆସିଛି, ତାହେଲେ ଆପଣମାନେ ଏଇଠି ଏଣ୍ଟ୍ରି କରିପାରିବେ। ୱାର୍କିଂ କ୍ୟାପିଟାଲ ପି ତ ଆମର ନାହିଁ ବୋଧେ, ଯାହାର ଅଛି କରିବେ। ୱାର୍କିଂ କ୍ୟାପିଟାଲ ପିଜି ଅଛି। ତ ୱାର୍କିଂ କ୍ୟାପିଟାଲ ପାଇଁ ଯଦି କିଛି ପଇସା ଆସିଛି ପିଜି ପାଇଁ, ତାହେଲେ ସେଇ ପଇସା ଆପଣ ଏତିକି ଟଙ୍କା ଆସିଛି ବୋଲିକିରି ଏଠି ଏଣ୍ଟ୍ରି କରିବେ। ତା ତଳେ ଯେ ସେୟାର କ୍ୟାପିଟାଲ ଆମର ନାହିଁ ଆଉ ସରପ୍ଲସ୍ ବି ନାହିଁ। ତ ଏତିକି ଅପସନ୍ ଅଛି। ଏତିକି ଅପସନ୍ରେ ଆପଣଙ୍କର ମହାସଂଘକୁ ଯେକୌଣସି ଆକାଉଣ୍ଟ ବି ହେଇଥାଉ, ଆପଣଙ୍କର ଆଇବି ଆକାଉଣ୍ଟ ହଉ, ସିଆଇପି ଆକାଉଣ୍ଟ ହଉ, ଆଇଏଫ୍ସି ହଉ, ଲାଇଭଲିହୁଡ଼ ହଉ କିମ୍ବା ଯେକୌଣସି ଆକାଉଣ୍ଟକୁ ଯଦି ଏଇ ଫଣ୍ଡ ବାବଦକୁ ଯଦି ପଇସା ଆସିଛି, ତାହେଲେ ଏଇ ଅପସନ୍ରେ ସେଇ ପଇସା ଆପଣ କାଲକୁଲେସନ୍ କରି ଏଠି ଏଣ୍ଟ୍ରି କରିବେ। ତ ଏଇଟା ହେଉଛି ଇକ୍ୱିଟି ଉପରେ। ତ ଇକ୍ୱିଟିରେ ସରକାରଙ୍କର ଫଣ୍ଡ ଆସିବାର କିଛି ଅପସନ୍ ଅଛି। ଯେଉଁ ମାଧ୍ୟମରେ ଆସିଛି ବା ଯେଉଁ ଫଣ୍ଡରେ ପଇସା ସରକାର ଦେଇଛନ୍ତି, ସେଇ ଫଣ୍ଡରେ ଏତିକି ଟଙ୍କା ଆସିଛି ବୋଲିକିରି ଆପଣ ଏଣ୍ଟ୍ରି କରିବେ। ଏଇଟା ହେଉଛି ଇକ୍ୱିଟି। ତ ଆଜିର ଭିଡ଼ିଓ ହେଉଛି ମୋର କଟକ ଜିପିଏଲ୍ କଟକର ପାର୍ଟ 3 ଭିଡ଼ିଓ। 1 ଅଛି କରେଣ୍ଟ ଆସେଟ୍, 2 ନମ୍ବର ଅଛି ଫିକ୍ସ ଆସେଟ୍, 3 ନମ୍ବର ଅଛି ଇକ୍ୱିଟି। ତ ଆପଣ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଯେଉଁମାନେ ଭିଡ଼ିଓ ଦେଖୁନ, ତ ନିହାତି ଭାବରେ ଭଲ ଭାବରେ ସର୍ଚ୍ଚ କରିବ, ଦେଖିବ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ନୋଟିଫିକେସନ୍ ତ ନିହାତି ଯିବ, ସେମାନେ ଦେଖିପାରିବେ। ତ ବାକି ତକ ଆଉ ଯାହା ଅପସନ୍ ଅଛି, ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ଗୋଟେ କରି ପୋଷ୍ଟ କରିବି। ଗୋଟେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ କହିହେବ ନାହିଁ। ତେଣୁକରି ଆଜିର ଭିଡ଼ିଓ ଏଇଠି ରଖିବା। ମୁଁ ରଖିବା ପୂର୍ବରୁ କହିବି ଯେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବି ଆପଣ ନିଜେ ଦେଖିବେ, ନିଜେ କରିବେ ଏବଂ ଆପଣ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ନା କେମିତି? ଆପଣଙ୍କର ହ୍ୱାଟ୍ସଆପ୍ରେ ଯେତେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ସେୟାର କଲେ ଅନ୍ୟମାନେ ବି ଦେଖିପାରିବେ, ଜାଣିପାରିବେ ଏବଂ ସେମାନେ କଟ୍ ଅଫ୍ କରିପାରିବେ। ତ ଆଶା କରିବି ନିହାତି ଦେଖିବେ। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ଅଲ୍ରେ କ୍ଲିକ୍ କରି ଘଣ୍ଟି ଚିହ୍ନରେ କ୍ଲିକ୍ କରି ରଖିଥିବେ। ନିହାତି ନୋଟିଫିକେସନ୍ଟା ଆପଣଙ୍କୁ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।